ନମସ୍କାର ଦର୍ଶକ ବନ୍ଧୁ, ଆମ୍ପାଣି ଦଶହରାରେ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ଆପଣମାନଙ୍କେ ପ୍ରଭୁ ବୁଢ଼ା ରଜାଙ୍କର ଦର୍ଶନ ସାଙ୍ଗେ ସାଙ୍ଗେ ଏ ଜାଗାରେ ମାନେ କୋଭିଡ୍ ଟାଇମ୍ରୁ କିଛି ସମୟ ଲାଗି ଅଫ୍ ଥିଲା, ତ ପୂଜା ପେଟେ ଟିକେ କଟକଣା ଲାଗୁଥିଲା। ତ ଏ ବର୍ଷ ବହୁତ ଗୁଡ଼ା ଭିଡ଼ ଦେଖବାକୁ ମିଳିବା, ଆଉ ତାର ସାଙ୍ଗେ ବହୁତ ମନୋରଞ୍ଜନ ଲାଗି ନାଚ ଡେକ୍ ଗୀତ ଗାନା ବାଜନା ଅଛି, ପ୍ରଭୁଙ୍କ ଦର୍ଶନ ବି ଅଛି। ତ ଭିଡ଼ିଓକେ ଦେଖନ୍ ଲାଷ୍ଟ ତକ୍, ଆଉ ମଜା ନିଅନ୍। ଯେନ୍ ଯାତ୍ରା ଥିଲା, ପଦଯାତ୍ରା କହିଲେ ଭୁଲ ନେଇ ହୁଏ, ତ ବୁଢ଼ା ରଜା ମନ୍ଦିରକେ ଯିକିରା ଆଉ ଗୋଟେ କେନ୍ ପାହାଡ଼ ଆଡ଼େ ଯାଇଛନ୍ କେନ୍ ଆଡ଼େ ଯାଇଛନ୍, ତ ସେ ତାର ବିଷୟରେ ଟିକେ ଭଲସେ ଜଣାନାହିଁ। କିନ୍ତୁ ଯେନ୍ ଭିଡ଼ିଓ ମାନେ ଦେଖିଲେ ମଜାଦାର ରହିଲା, ଆଉ ବାକି ଯେନ୍ ଭିଡ଼ିଓ ଅଛେ, ତ ଯେଟା ଇଭିନିଂ ଭ୍ୟୁ ସାଙ୍ଗେ ଯେନ୍ ଭିଡ଼ିଓ ମାନକେ ଦେଖବାକୁ ମିଳିବା, ରାତି ଭିଡ଼ିଓ ମାନେ ସବୁ ମିଳିବା ମାନେ ଦେଖବାକୁ ମିଳିବା। ତ ଆମେ ତିନି ଜଣ ଆସିଛୁ ଗାଇସ୍ ଗାଇସ୍, ତ ଡିଏସ୍ କ୍ରିଏସନ୍ ଅଛି, ତାଙ୍କର ଚ୍ୟାନେଲ୍ ବି ଅଛି, ଯିବେ ସବସ୍କ୍ରାଇବ୍ କରିଦେବେ ନିହାତି ଭାବରେ। ଆଉ ତିନି ଜଣ ଦେଖମା, ଆଉ ଦେଖମା ସନ୍ଧ୍ୟାକେ କେତେ ଜଣ ଟିକେ ଅଧିକା ମିଶିକିନା ଭିଡ଼ିଓକେ ଆପଣମାନଙ୍କେ ମଜାଦାର ଦେଇପାର୍ମା, ତ ସେଥିଲାଗି ଭିଡ଼ିଓକେ ଦେଖନ୍, ମଜା କରନ୍, ଏବର୍ ଲାଗି ଏତ୍କି ଦେଖନ୍। ଆଉ ଇଭିନିଂରେ ଆସିକିନା ଆପଣଙ୍କୁ ସବୁ ଦେଖାମୁ, ହେଲେ ଇଭିନିଂରେ ବହୁତ ଲୋକ ଅଛନ୍, ତ ଇଭିନିଂରେ ଆସିକିନା ଆପଣଙ୍କୁ ଦେଖାମୁ ଯେତେ ସବୁ ଅଛି। ଆଉ ପୁରା ଫୁଲ୍ ଏନ୍ଜୟ କରିବେ, ଭିଡ଼ିଓରେ ସବୁ ଦେଖିବେ, ଆରୁ ଆଉ କେନ୍ତା କେନ୍ତା ଲାଗ୍ଲା ସବୁ କମେଣ୍ଟରେ ବତାବେ। ଆରୁ ବ୍ଲଗ୍ ବ୍ଲଗ୍ ଏଣ୍ଡ ନି ହେଲା ଗାଇସ୍, ବ୍ଲଗ୍ ଏବେ ଆର ଅଛି, ତା ଦେଖ ଇଭିନିଂ ବି ଆସ ଶୁରୁଆତ ହେ। ଆମ୍ପାଣି ଦଶହରାରେ ଆପଣମାନଙ୍କୁ ସ୍ୱାଗତ, ଭିଡ଼ିଓକୁ ଦେଖନ୍, ମଜା କର। ଜାଣିଛ ଯଦି କହିଦିଅ ଭାଇ, ଦୁଇଟା ଅମଳ ପଦକ ସେଟା ଗୋଟେ ମା ଆମକୁ ଦଶ ମାସ ଦଶ ଦିନ ଗର୍ଭେ ଧରିକରି ଜନମ ଦେଇଛି।
ବହୁତ ସମୟ ହେଲା ପରେ ଭଗବାନଙ୍କ ମାନେ ଭିଡ଼ ଯେନ୍ତା ଥିଲା ତ ଟିକେ ଲେଟ୍ ହେଲା ଭଗବାନଙ୍କ ଦର୍ଶନ ଟିକେ କରିବା ଲାଗି, ତ ଫାଇନାଲି ମନ୍ଦିର ବି ଏଥିରେ ପ୍ରବେଶ କଲୁ ଆଉ ଦର୍ଶନ ବି କଲୁ, ଆଉ ଏବେ ଟିକେ ମାହୋଲ ଟିକେ କମ୍ ଅଛି ଦେଖିପାରୁଥିବେ। ଆଉ ସାମ୍ନାରେ ଦୁଇଟା ନାଉଟ୍ ହେଉଛେ ପାଖେ ପାଖେ, ଓ ଦର୍ଶକ କନଫ୍ୟୁଜ୍ ହେ କେନ୍ଟା ଦେଖମା କାଣା ହେଉଛେ, ଆଉ କମ୍ପିଟିସନ୍ ଚାଲିଛେ ଏ ପାଖରୁ ଦେଖେଇ ବି ହେଉଥିବ। ଲାଇଟ୍ ଆସୁଛେ ସେଟା ହେଉଛେ ନାଟ ମାନେ ହେଉଛେ ଫ୍ରଣ୍ଟରେ ମନ୍ଦିର ସାମ୍ନାରେ, ଓ ଚାଲନ୍ ସେନ ଟିକେ ମଜା ମସ୍ତି କର୍ମା। ଆମେ